ଆଳୁ ଭଜା ଖାଇବା କେମିତି ହେଇଛି? ଟେଷ୍ଟି ଖାଇବାଟା ଆଜି କଣ ଜମିବ ପୁରା ଶାନ୍ତିରେ, ପୁରା ଶାନ୍ତିରେ ଆଜି ଖାଇବାଟା ନାଇଁ। ଆଳୁ ଭଜା। ତ ମାଇଣ୍ଡ ଆଜି କଣ ଅପସେଟ୍ ଅଛି କି ପଖାଳ ଭାତ ଖାଇକି? ମୁଣ୍ଡ ପୁରା ଟେନସନ୍। ହ୍ୟାଲୋ ଝିଅ ଟେନସନ୍ ଆଉ ଶାଗ ଭଜା, ଫୁଲକୋବି ଆଳୁ ଭଜା, ଆଳୁ ଭର୍ତ୍ତା, ଖଟା, ବାଇଗଣୀ, ସୋୟା ଚିପ୍ସ, ଫୁଲକୋବି ଆଳୁ ଭଜା, ଦହି ପଖାଳ, ଆଳୁ ଭର୍ତ୍ତା, ଶାଗ ଭଜା, ପୁରା ଶାନ୍ତିରେ ଖାଇବା। ଆଳୁ ଖାଲି ଗୋଟେ କମିଗଲା ଆଉ ମାଛ ଭଜା ଟିକେ ହେଇଥିଲେ ହେଇଥାନ୍ତା। ଅନାଗିଲେ ଝିଅ କାକୁଡ଼ି, ପିଆଜ, ଲେମ୍ବୁ, ସେଟା କଣ ଖାଉଛ? ବାଇ